ହ୍ୟାଲୋ ପିଲାମାନେ, ମୁଁ ମୋନାଲିସା ଦାସ ତୁମମାନଙ୍କୁ କଟକ ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଆମେମାନେ ଜାଣିବା, ପତ୍ରର ଧାର ଓ ପତ୍ରର ଅଗ୍ର ଅନୁଯାୟୀ ଆମେ କିପରି ପତ୍ରକୁ ଶ୍ରେଣୀ ବିଭାଗ କରିବା। ଏଠାରେ ଯେଉଁ ପତ୍ରଗୁଡ଼ିକ ଅଛି ଦେଖ, ଏହି ପତ୍ରର ଧାରଗୁଡ଼ିକ ପୁରା ସମାନ। ଦେଖ ପିଲାମାନେ, ଏହି ଧାରରେ କୌଣସି ଅଂଶ ଦନ୍ତୁରିତ ବା କୁଞ୍ଚକୁଞ୍ଚିଆ ନାହିଁ। ଏହା ଏକ ପତ୍ର। ଏହି ପତ୍ରର ଧାର ଦେଖ, ଏହା ସମ୍ପୂର୍ଣ୍ଣ ସମାନ। ତେଣୁ ଏଇଭଳିଆ ପତ୍ରର ଧାରକୁ ଆମେ କହିବା ସମାନିଆ ଧାର ଥିବା ପତ୍ର। ମାତ୍ର ଏହି ପତ୍ରଟିକୁ ଦେଖିଲେ ଲକ୍ଷ୍ୟ କରିବ, ଏହି ପତ୍ରର ଧାର ପୂର୍ବରୁ ଦେଖେଇଥିବା ପତ୍ରର ଅପେକ୍ଷା ଟିକେ ଅଧିକ କୁଞ୍ଚୁକୁଞ୍ଚିଆ ବା ଦନ୍ତୁରିତ। ମାତ୍ର ଏହି ପତ୍ରକୁ ଆମେ ଯେତେବେଳେ ଦେଖିବା, ଏହି ମନ୍ଦାର ପତ୍ରଟିର ଧାର ତାଠାରୁ ଅଧିକ କୁଞ୍ଚୁକୁଞ୍ଚିଆ ବା ଦନ୍ତୁରିତ। ସେହିପରି ନିମ ଗଛର ପତ୍ରର ଅଗ ମଧ୍ୟ, ଧାରଗୁଡ଼ିକ ମଧ୍ୟ କୁଞ୍ଚୁକୁଞ୍ଚିଆ ବା ଦନ୍ତୁରିତ। ଅମୃତଭଣ୍ଡା ଭଳି କେତେ ଗଛର ପତ୍ରଗୁଡ଼ିକ ଅପେକ୍ଷାକୃତ ବେଶୀ କୁଞ୍ଚୁକୁଞ୍ଚିଆ। ତେଣୁ ପତ୍ରର ଧାର ଅନୁସାରେ ଆମେ ପତ୍ରକୁ ଦୁଇ ଭାଗରେ ବିଭକ୍ତ କରିପାରିବା: ସମାନିଆ ଧାର ଥିବା ପତ୍ର ଏବଂ କୁଞ୍ଚୁକୁଞ୍ଚିଆ ଧାର ଥିବା ପତ୍ର ବା ଦନ୍ତୁରିତ ଧାର ଥିବା ପତ୍ର। ପତ୍ରର ଧାର ସମାନିଆ ହୋଇପାରେ ବା ଦନ୍ତୁରିତ ହୋଇପାରେ। ଏହି ଗଛର ପତ୍ରର ଅଗକୁ ଲକ୍ଷ୍ୟ କର। ଏହି ଗଛର ପତ୍ରର ଅଗ ଗୋଲିଆ ଦେଖାଯାଉଛି। ମାତ୍ର ଏଇ ଗଛର ପତ୍ର ଅଗକୁ ଲକ୍ଷ୍ୟ କଲେ ଦେଖିପାରିବ, ଏହା ଗୋଜିଆ ଦେଖାଯାଉଛି, ଠିକ୍ ଯେମିତି ପିଜୁଳି ପତ୍ର, ପଣସ ପତ୍ର ତା ଅଗ ଯେପରି ହୋଇଥାଏ। ମାତ୍ର ଏଇ ମନି ପ୍ଲାଣ୍ଟ ଗଛର ଅଗକୁ ଦେଖ, ଏହା ଅପେକ୍ଷାକୃତ ଗୋଜିଆ। କିନ୍ତୁ ତାଠାରୁ ଆହୁରି ଗୋଜିଆ ହୋଇଛି ଏଇ ମନ୍ଦାର ଗଛର ପତ୍ରର ଅଗ। ଆଉ ତାଠୁ ଅଧିକା ଏ ନିମ ଗଛର ପତ୍ରର ଅଗ। ଆଉ ସବୁଠୁ ଅଧିକା ଏଇ ଅଶ୍ୱତ୍ଥ ପତ୍ରର ଗଛର ଅଗ୍ର। ଏହା ଅତ୍ୟଧିକ ଗୋଜିଆ ହୋଇଛି ଏବଂ ପ୍ରାୟ ମୁନିଆ ଭଳି ମନେ ହେଉଛି। ତୁମେମାନେ ଜାଣିଲ, ପତ୍ରର ଅଗ ଗୋଲିଆ ହୋଇପାରେ କିମ୍ବା ଗୋଜିଆ ହୋଇପାରେ କିମ୍ବା ଟିକେ ଅଧିକା ଗୋଜିଆ ହୋଇପାରେ। ଆଉ ବେଳେବେଳେ ତ ଅଶ୍ୱତ୍ଥ ପତ୍ରର ଅଗ୍ର ଭଳି ବହୁତ ଗୋଜିଆ ଲାଗେ। ଆଉ ପୁଣି ବେଳେବେଳେ ଘାସ ଅଗ ଏବଂ ପାମ ଗଛର ଅଗ ଭଳି ମୁନିଆ ହୁଏ। ଆଉ ଏ ସୁନ୍ଦର ପତ୍ରର ଅଗ୍ର ଭଳି ମୁନିଆ ଦେଖାଯାଏ। ଆଉ ବେଳେବେଳେ ତ ଏଇ ସୁନ୍ଦର ପତ୍ର ଭଳିଆ ମନଲୋଭା ଆଉ ଆକର୍ଷଣୀୟ ଦେଖାଯାଏ। ଭାବୁଛି ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କୁ ଭଲ ଲାଗିଥିବ।